ସକାଳୁ ମନ ଥିଲା ଭାରି ପୋଇରାଇ କରେ। ପୋଇରାଇ କଲି ଏକାଥରେ ମସଲାକୁ ଶିଳରେ ପକେଇ ଭଲ କି ଘିରି ଘିରି କରି ତାକୁ ଟିକେ ମସଲାର ଗୋଟେ ପେଷ୍ଟ ତିଆରି କରିଦେଇଛି। ଏବେ ମୁଁ ସୋରିଷ ବଟା ଦେଇଦେବି। ବଟା ଦେଇକି ଭଲ କି ପରିବା ସିଝାକୁ ଡହର ଆରେ ପରିବା ମୋର ଡହଳ ବିକଳ ହେଇ ସିଝି ଗଲେଣି, ହେଲେ ଅସଲ ଜିନିଷଟା ପକେଇବାକୁ ମନେ ନାହିଁ। କାଶ୍ମୀରୀ ଚିଲିଟା ପକେଇବାକୁ ମୁଁ ଭୁଲି ଯାଇଥିଲି। କାଶ୍ମୀରରୁ ଆଇଛି ଇଏ କାଶ୍ମୀରୀ ଚିଲି। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ସେପଟେ ଆମର ଡାଲି ପ୍ରସ୍ତୁତ କରିଦେବା। ଡାଲି ମୋତେ ଡାକ ଦେଲାଣି, ଏଡ଼େ ଶୀଘ୍ର ଆସି ମୋତେ ବନ୍ଦ କର, ନହେଲେ ଇଏ ପ୍ରେସର ମୋତେ। ମୁଁ ଶୀଘ୍ର ଗ୍ୟାସଟାକୁ ବନ୍ଦ କରିଦେଲି। ଏବେ ଯିବା ପୋଇରାଇ ବା। ପୋଇରାଇ ତେବେ ବଢ଼ିଆ ବାଗରେ ହେଇଯାଇଛି। ଏବେ ତାକୁ ପକେଇକି ଭାତରେ ଗୋଳେଇକି ଭଲ କି ଖାଇଦେବି। ସାଙ୍ଗମାନେ, ମୋ ପୋଇରାଇ କେମିତି ଦେଖାଯାଉଛି, ମୋତେ କମେଣ୍ଟରେ ଜଣେଇବେ। ବଳିଆକୁ ସେ କରିବି। ବହୁତ ଦିନରୁ ସାହାରା ଇଣ୍ଡିଆରେ ପଇସାଟା ବୁଡ଼ିକି। ଶାଶୁ ଆସି କହିଲେ, ଶୀଘ୍ର ଶୀଘ୍ର ଦସ୍ତଖତ କର, ପଇସା ମିଳିବ ବୋଲି। ମୁଁ ସାଙ୍ଗେ ସାଙ୍ଗେ ଧଡ଼ପଡ଼ିକିନି ଦସ୍ତଖତରେ କରିଦେଲି ପଇସା ଆସିବା ଖୁସିରେ। ଆରେ, ପୋଇରାଇଟା ଘୋଡ଼େଇନି, ଯଦି ଗୋଟେ ପୋକ ପଡ଼ିଗଲା, 12 ବର୍ଷର ତପସ୍ୟା। ଡାଲିକି ଛୁଙ୍କ ମାରି ଘୋଡ଼େଇ